ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନଉଛି ସୁଜି ମଣ୍ଡା ପିଠା। ବହୁତ ଆଡ଼େ ୟାକୁ କାକରା ବି କୁହନ୍ତି। ବହୁତ ହି ସଫ୍ଟ ଆଉ ୟମି ହେଇ ତିଆରି ହେବ। ଘରେ ଘରେ ୟାକୁ ବନେଇ ଖାଇଲେ, କୌଣସି ବି ପୂଜା ପର୍ବ ଆସିଲେ ଆପଣ ୟାକୁ ହିଁ ବନେଇ ନିହାତି ଖାଇବେ। ପିଠା ବନେଇବା ପାଇଁ ମୁଁ 2 ଦିନ ହେଲାଣି ନଡ଼ିଆ ଆଣି ରଖିଥିଲି, ହେଲେ କରିପାରୁନଥିଲି। ହେଲେ ଆଜି ତିଆରି କରୁଛି। ଦୀପୁ ଏଇ ନଡ଼ିଆ କୋରିବାରେ ମୋତେ ହେଲ୍ପ କରୁଛନ୍ତି। ପୁର ପାଇଁ ହାଫ୍ ନଡ଼ିଆ ଏଠି ହେଇଯିବ, ତ ଆଉ ଫାଳ ନଡ଼ିଆ ସ୍ଲାଇସ୍ ବାହାର କରି ଆମେ ସବୁ ଖାଇଦେଲୁ। ନଡ଼ିଆ ଏମିତି ଡାଇରେକ୍ଟ ସ୍ଲାଇସ୍ ବାହାର କରି ଖାଇବାର ମଜା ହିଁ ଅଲଗା। ଏବେ ମୁଁ ନଡ଼ିଆ କୋରା ନେଇକି ଆସି ସାରିଲିଣି। ଏବେ ଆସନ୍ତୁ ପୁର ପ୍ରିପେୟାର କରିବା। ପୁର ପାଇଁ ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଉଛି। ତାକୁ ଭଲସେ ଧୋଇ ନେଉଛି। ଧୋଇ ନେଇ ଡାଲିକୁ ପ୍ରେସର କୁକରରେ ଢାଳି ଦେଉଛି। ସେଥିରେ ମୁଁ 1 ଗ୍ଲାସ୍ ପାଣି ଦେଉଛି ଆଉ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଉଛି। ଲୁଣ 1 ଟି ସ୍ପୁନ୍ ଦେଇଦେବା। ଏବେ କୁକରକୁ ଇଣ୍ଡକ୍ସନରେ ଗୋଟିଏ ସିଟି ଆସିବା ଯାଏ ଆମେ ରଖି ନେଉଛି। ଆଜି ପାଗ ବହୁତ ହି ବଢ଼ିଆ ଦେଇଛି, ତ ଏ ପାଗରେ ପିଠା ବନେଇ ଖାଇଲେ ବହୁତ ହି ବହୁତ ବଢ଼ିଆ ଲାଗିବ। ଏବେ ପୁର ପ୍ରିପେୟାର କରିବା ପାଇଁ ମୁଁ କଢ଼େଇ ଗରମ କରି ନେଇଥିଲି, ତ ସେଥିରେ ଏବେ ମୁଁ କିଛି ପାଣି ଦେଉଛି, ନହେଲେ ଗୁଡ଼ ତଳେ ଲାଗିଯିବ। ପୁରକୁ ମୁଁ ଗୁଡ଼ରେ ବନଉଛି, ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ପାଣି ଅଳ୍ପ ନଦେଲେ ଗୁଡ଼ ପୋଡ଼ି ଯିବାର ବି ଚାନ୍ସ ଥାଏ। ମୁଁ ଏଠି 250 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଗୁଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମୁଁ ଏଠି ଦୁଇରୁ ତିନିଟା ଇଲାଇଚିକୁ କୁଟି ନେଉଛି, ଯେମିତି ଗୁଡ଼ ପୁରା ମେଲ୍ଟ ହେଇଯିବ। ଗୁଡ଼ର ପାଗ ଜାଣିବା ପାଇଁ ତାକୁ ମୁଁ ଏଠି ପାଣିରେ ପକଉଛି। ପାଗ ଏବେ ହେଇନାହିଁ, ଆଉ ଟିକେ ହବ। ଯଦି ପାଣିରେ ପକେଇଲା ପରେ ଥରେ ହାତରେ ଚାପିକି ଦେଖିବେ, ଟାଇଟ୍ ଲାଗିବ, ତ ଜାଣିବେ ଯେ ପାଗ ହେଇଯାଇଛି ବୋଲି। ଏବେ ଏଥିରେ ମୁଁ 2 ଚାମଚ ସିଝା ମୁଗ ଡାଲି ଦେଉଛି। ଆପଣମାନେ କେତେ ପୁର କରିବେ, ସେଇ ଅନୁସାରେ ଡାଲି ୟୁଜ୍ କରିବେ। ଏବେ ଏଥିରେ ମୁଁ ଇଲାଇଚି ପାଉଡ଼ରକୁ ଦେଇଦେଉଛି। ଏବେ ଏଥିରେ କୋରା ନଡ଼ିଆ ଦେଇଦେବା। ଏଠି ମୁଁ ଫାଳେ ନଡ଼ିଆର କୋରା ହିଁ ୟୁଜ୍ କରିଛି, ତ ଆପଣମାନେ ଯଦି କ୍ୱାଣ୍ଟିଟି ଅଧିକା କରୁଛନ୍ତି, ତ ଗୋଟେ ପୁରା ନଡ଼ିଆ କୋର ବି ୟୁଜ୍ କରିପାରିବେ। ଏବେ ୟାକୁ କଣ୍ଟିନ୍ୟୁ ଆମେ ଚଲେଇବା। ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା। ପାଗକୁ ଆମେ ଏତିକି ହିଁ ଟାଇଟ୍ କରିବା। ନଡ଼ିଆ କୋରା, ମୁଗ ଆଉ ଗୁଡ଼ର ପୁର ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣମାନେ ୟା ଜାଗାରେ ନଡ଼ିଆ କୋରା ଆଉ ଚିନିର ବି ପାଗ କରି ତାକୁ ଆପଣ ପୁର ହିସାବରେ ୟୁଜ୍ କରିପାରିବେ। ଏବେ ମୁଁ ସେମ୍ କଢ଼େଇରେ ହିଁ ସୁଜିର ଖଳି କାଢ଼ିବି। ଆମ ଆଡ଼େ ଖଳି କାଢ଼ିବା କୁହାଯାଏ, ବହୁତ ଆଡ଼େ ଜନ୍ତୁଣି ବୋଲି ବି କୁହାଯାଏ ୟାକୁ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, କମେଣ୍ଟ କରି ଆପଣ ନିହାତି ଜଣାଇବେ। ମୁଁ ଏଠି 3.5 କପ୍ ପାଣି ନେଉଛି। ସେଥିରେ 1 ଟେବଲ ସ୍ପୁନ୍ ଲୁଣ ଦେଇଦେବା ଆଉ ତାକୁ ପୁରା ବଏଲ ଆସିବା ପାଇଁ ଛାଡ଼ିଦେବା। ବଏଲ ଆସିଲା ପରେ ସେଥିରେ ଏବେ ସୁଜି ଏଡ୍ କରିବା। ମୁଁ ଏଠି 1.5 କପ୍ ସୁଜି ନେଇଛି। ଏଥିରେ ଆପଣ 17ରୁ 18ଟା ୟା ଫିର୍ 20ଟା ଆପଣ ଆରାମସେ ପିଠା କରିପାରିବେ। ଆପଣଙ୍କୁ ଯଦି ଅଧିକା ଦରକାର, ତ ଆପଣ ଅଧିକା କ୍ୱାଣ୍ଟିଟି ସୁଜି ନେବେ। ଗୋଟେ ପଟରେ ଆପଣ ସୁଜିକୁ ଢାଳିବେ ଆଉ ତାକୁ ଅନ୍ୟ ପଟରେ ଲଗାତାର ଚଲେଇ ରହିବେ, ନହେଲେ ସୁଜି ଗୋଟା ଗୋଟା ରହିଯିବ, ତ ଖାଇବାକୁ ଜମା ବି ଭଲ ଲାଗିବ ନାହିଁ, ତାର ପରଫେକ୍ଟ ଟେକ୍ସଚର ହେବ ନାହିଁ। ସୁଜିରୁ ପୁରା ପାଣି ଡ୍ରାଏ ହେଇ ଟାଇଟ୍ ହେଇ ଆସିଲାଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ପୁର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏମିତି ଲଡୁ ହେଇଯାଉଥିଲେ ଜାଣିବେ ପରଫେକ୍ଟ ହେଇଛି ବୋଲି ପୁର। ଏବେ ଖଳିକୁ ମୁଁ ଭଲସେ ଦଳିବି, ଯେମିତି ଟେକ୍ସଚର ପୁରା ସ୍ମୁଥ ହେଇଯିବ। ମୁଁ ଦଳିବା ପାଇଁ ଅଳ୍ପ ଅଳ୍ପ ପାଣି ୟୁଜ୍ କରୁଛି। ଦେଖନ୍ତୁ, ପୁରା ସ୍ମୁଥ ହେଇଗଲାଣି। ବାକି ସବୁ ବି ସେମିତି ଦଳି ନେଉଛି। ଏବେ ୟାକୁ ମୁଁ ରୁଟି ଗୋଳା ସାଇଜର ଗୋଲ ଗୋଲ କରି ନେଇଛି। ଏବେ ଆମେ ପୁରକୁ ଭିତରେ ପଶେଇ ପିଠା ବନେଇବା। ମୁଁ ଗୋଟିଏ ଗୋଳାକୁ ନେଇ ସାଇଡକୁ ଚାପି ଚାପି କରି ମଝିରେ ଗାତ ହେଲା ଭଳି କରିନେଉଛି। ସେଥିରେ ପୁର କିଛି ଦେଇଛି। ଅଳ୍ପ ଅଳ୍ପ ପୁର ଦେବେ, ନହେଲେ ବେଶୀ ପୁର ଦେଲେ ଫାଟିଯିବାର ଚାନ୍ସ ଥାଏ। ତାକୁ ଚାପି ଚାପି ଧୀରେ ଧୀରେ କରି ତାର ମୁହଁ ବନ୍ଦ କରିନେବେ। ଟିକେ ଟିକେ ପାଣି ଦେଇ ସ୍ମୁଥ ଗୋଲ କରି ନେବା, ଯେମିତି ସାଇଡରେ କ୍ରାକ୍ ନ ରହିବ। ଏମିତି ଆପଣ କୋଉ ବି ସେପ୍ ଦେଇପାରିବେ। ଆପଣଙ୍କ ଚଏସରେ ଆପଣ କୋଉ ବି ଡିଜାଇନ ବନେଇ ପାରିବେ ଏଥିରେ। ଦେଖନ୍ତୁ, ଅଧା ପ୍ରିପେୟାର କରିନେଇଛି ମୁଁ ଏଠି। ଏବେ ଆମେ ତେଲ ଗରମ କରିବା। ମୁଁ ଏଠି ରିଫାଇନ ଅଏଲ କିଛି ନେଇଛି। ଅଏଲ ଭଲସେ ଗରମ ହେଲା ପରେ ଏବେ ପିଠା ସବୁ ଅଏଲରେ ଦେଇଦେବା। ଅଏଲ ପୁରା ଗରମ ହେଲା ପରେ କି ପିଠା ସବୁ ଦେବେ, ନହେଲେ ପିଠା କ୍ରାକ୍ ହେଇଯିବାର ଚାନ୍ସ ରହିବ। ଟେମ୍ପରେଚର ପୁରା ହାଇ ରଖିବେ ଅଏଲର। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ପିଠା ଟିକେ ଥଣ୍ଡା ହେଲା ପରେ ପୁରା ସଫ୍ଟ ଆଉ ପୁରା ୟମି ହେଇଯିବ। ଏବେ ପିଠା ସବୁ ମୁଁ କାଢ଼ି ନେଉଛି ଆଉ ବାକି ଯେତିକି ଅଛି ପିଠା, ତାକୁ ଅଏଲରେ ଦେଇ ଦେଉଛି। ଏବେ ଆମ ଗରମା ଗରମ ପିଠା ତିଆରି ହେଇଯାଇଛି। ଆପଣଙ୍କୁ ମୋର ଏ ସୁଜି ମଣ୍ଡା ପିଠାର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.